ମୋ ହାତରେ ମାଛ ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କି ଆଜି ମାଛରେ ହିଁ କିଛି ଆଇଟମ୍ ହେବ। ତ ହେଲୋ ହାଇ ନମସ୍କାର ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଖରା ପାଗଟେ ହେଇଥିଲା, ଆଉ ଖରା ପାଗରେ ମାଛର ଝୋଳ ଅପେକ୍ଷା ଖଟା ଖାଇବାଟା ବେଶୀ ଭଲ। ତେବେ ଆଜି ମୁଁ ବନେଇଥିଲି ଭେଣ୍ଡି ଆମ୍ବୁଲ ଦେଇ ରୋହି ମାଛର ଟକ୍, ମାନେ ଖଟା ପ୍ରଥମେ ଭେଣ୍ଡିକୁ ଧୋଇ ମିଡ଼ିୟମ୍ ସାଇଜ୍ରେ କାଟିନେଲି। ତାପରେ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ଲୁଣ ଆଉ ତେଲରେ ଭାଜିନେଲି। ଦେନ୍ କଡ଼େଇରେ ତେଲ, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଦେଇ ଟିକିଏ ଫଡ଼ଫଡ଼ ସାଉଣ୍ଡ ହେଲେ ପକାଇଦେବେ ସୋରିଷ ବଟା। अच्छा जी। ଆଗରୁ ମୁଁ ଆମ୍ବୁଲକୁ ପାଣିରେ ବତୁରେଇ ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିଦେବ। ଦେନ୍ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଏଣ୍ଡ ଲଙ୍କାଗୁଣ୍ଡ ଦେଇ ଗୋଳେଇ ଦେବ। କିଛି ସମୟ ଫୁଟିଲା ପରେ ତା'ର କଲର୍ ଚେଞ୍ଜ ହୋଇ ୟେଲୋ ହୋଇଗଲେ ନିଜର ପସନ୍ଦ ଅନୁସାରେ ଚିନି ଦେଇଦେବ। ତାପରେ ଭାଜି ରଖିଥିବା ମାଛ ଦେଇଦେବ। ଭେଣ୍ଡିକୁ ପୁରା ଲାଷ୍ଟରେ ଏଡ଼୍ କରିବ। କିଛି ସମୟ ଫୁଟିଲା ପରେ ରେଡ଼ି ହେଇଯିବ ରୋହି ମାଛର ଟକ୍। କେମିତି ହେଇଛି? ପାଟି ପୁରା ୱାଟରି ହେଇଯାଉଛି ବୋଧେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।